ଆଉ ଟିକେ ଆଗକୁ ଆଉ ଟିକେ ଉପରେ। ଏଇଟା ଦେଖୁନା ନା ସେଟା ନା ଏପଟ ସାଇଡ ଇଏ ବାସ୍ ବାସ୍ ସେଇଟା। ଏ ଦେଖନ୍ତୁ ଏଇଟା ଜିନିଷ ମାନେ ଆକୁ ଯେତେ ଭିଡୁଥବ ସେ ସେତେ ଲମ୍ବୁଥବ ପୁଣି ନୁଚି ହେଇଯିବ ପୁରା ଯେମିତି ଜୋକ ତ ସେଥିପାଇଁ କମ୍ପାନୀ ନା ହଉଛି ଜାକି ଜୁକି ୟାର ଗଞ୍ଜି ଚଢି ବି ଅଛି ଦେଖେଇବାକୁ ବଢିଆ ଷ୍ଟ୍ରଙ୍ଗ ଜିନିଷ ଆଜ୍ଞା ପୁରା ଷ୍ଟ୍ରେଚେବୁଲ। ଭିଡିବ ଟିକେ ଦମ୍ଭରେ ଭିଡିବ କଣ ଛିଡିଯିବ କିଛି ମରଦ ଟୋକା ଖାଇଲ ନା କଣ ଆଉ ଭିଡିବ କିଛି ଏ ଜିନିଷ ଆଜ୍ଞା କିଛି ଭିଡି ପାରୁନ ଗୋଟେ ଉପର ପଡିଆ ଭଦ୍ର ଲୋକ ତୋତେ ଡାକିଥିଲେ ମୁଁ ତମର ଦେଖଉଛି ଆସିକି ଉପରେ ପଡି ବଳ ଲଗଉଛି ଯାଉନୁ।